ସୁଦର୍ଶନ ଜେନା ପ୍ରଥମ ବିଧାୟକ ରେମଣା। ପବିତ୍ର ଶାରଦୀୟ ଦୁର୍ଗାପୂଜା ଅବସରରେ ବାଲେଶ୍ୱର ଜିଲ୍ଲାର ଅଗଣିତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଶୁଭେଚ୍ଛା ଜଣାଉଛି। ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ ରେମଣା ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଇବା ସହିତ ଶୁଭେଚ୍ଛା ଜଣାଉଛି। ଏ ପବିତ୍ର ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ରେମୁଣା ଏଭଳି ଏକ ସ୍ଥାନ ଯେଉଁଠି ସନ୍ଧ୍ୟା ନଇଁ ଆସିଲେ ମନ୍ଦିରରୁ ଘଣ୍ଟା ଶବ୍ଦ, ମସଜିଦରୁ ଆଲ୍ଲାହ ଆକବର ଶବ୍ଦ ଶୁଭେ, ସେହି ଭାଇଚାରାର ମାଟି ରେମୁଣାରେ ଏ ବର୍ଷ ମଧ୍ୟ ବାଡ଼ି ଖେଳ, ମାଆଙ୍କର ପୂଜା ବିଧିବଦ୍ଧ ଭାବରେ ସବୁଆଡ଼େ ହେଉଛି, ଅନୁଷ୍ଠିତ ହେଉଛି। ତ ମୁଁ ନିବେଦନ କରିବି ରେମୁଣାର ପ୍ରତିଟି ପୂଜା ମଣ୍ଡପର ସଭାପତି ସମ୍ପାଦକ ଏବଂ ବାଡ଼ି ଖେଳର ଖଲିପା ଭାଇମାନଙ୍କୁ ସେମାନେ ଶାନ୍ତି ଶୃଙ୍ଖଳା ସହିତ ଖେଳ ପ୍ରଦର୍ଶନ କରିବା ସହିତ ପୂଜାକୁ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ କରିବେ। ଇଏ ହେଉଛି ମୁଁ ପୁଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି ଯେଭଳି ବିଶୃଙ୍ଖଳା ନ ହୁଏ ରେମୁଣାରେ, ତା ପ୍ରତି ନିଶ୍ଚିତ ଭାବରେ ସଚେତନ ହେବେ ଏବଂ ପ୍ରତିଟି ସାଇ ବାଡ଼ି ଖେଳ, ଇଏ ହେଉଛି ରେମୁଣାରେ ଯେଉଁ ଚାଲିବ ଦୀର୍ଘ ସପ୍ତମୀ ପୂଜାଠୁ, ମା ଆମକୁ ଆଶୀର୍ବାଦ କରନ୍ତୁ ଯେ ଆମେ ସମସ୍ତେ ଭଲରେ ରହୁ, ଆମକୁ କୃପା କରନ୍ତୁ ଯେ ରେମୁଣାବାସୀ ଭଲରେ ରହିବା ସହିତ ବାଲେଶ୍ୱର ଜିଲ୍ଲାର ସମସ୍ତ ଜନସାଧାରଣ ଭଲରେ ରୁହନ୍ତୁ, ଏଇଟା ହେଉଛି ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା। ରେମୁଣାବାସୀକୁ ଭଲରେ ରଖିବା ସହିତ ଯେ ମାଆଙ୍କ ପାଖରେ ଆମେ ସବୁବେଳେ ସମର୍ପି ଦେବା, ଏଇଟା ମୁଁ ସମସ୍ତଙ୍କୁ ନିବେଦନ କରୁଛି।